ଯିଏ ବ୍ୟାଡ଼ ଲୋକ ସେ ବ୍ୟାଡ଼ ମେସେଜ୍ ଦେବ, ବ୍ୟାଡ଼ ଲୋକଠୁ ଗୁଡ଼ ମେସେଜ୍ କେମିତି ଆପଣ ଚାହୁଁଛନ୍ତି? ତାପରେ ନାଇଁ, ଆପଣ ମେସେଜ୍ କଥା ପଚାରିଲେ ପୁଣି କଂଗ୍ରେସ କଥା କାହିଁ ପଚାରୁଛନ୍ତି? ଆପଣ କହିଲେ ଲୋକମାନେ ବ୍ୟାଡ଼ ମେସେଜ୍ ଦେଉଛନ୍ତି, ତେଣୁ ଯିଏ ବ୍ୟାଡ଼ ଲୋକ ବ୍ୟାଡ଼ ମେସେଜ୍ ଦେବ, ବ୍ୟାଡ଼ ଲୋକ ଗୁଡ଼ ମେସେଜ୍ କେମିତି ଦେବ? ତାପରେ ସଭାପତି ପରିବର୍ତ୍ତନ କଥାଟା ନୂଆ କଥା କିଛି ପଚାରୁଛନ୍ତି? ଗଲା 2 ବର୍ଷ ହେଲା ତ ପଚାରୁଛନ୍ତି, ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ, ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 2019 ମସିହାରେ ମୁଁ ନିଜେ କହିଛି, ମୁଁ ତୁମେ ଅସ୍ୱୀକାର କରୁନି, କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି, ଏଆଇସିସି ଉପରେ ନିର୍ଭର କରେ। ଯାହାର ଇଚ୍ଛା ଥିବ ସେ ଭାଗଦୌଡ଼ କରୁଥିବ, ଯାହାର ସଭାପତି ଇଚ୍ଛା ଥିବ ସେ ଭାଗଦୌଡ଼ କରୁଥିବ। କାହାକୁ କରିବେ କ'ଣ କରିବେ ସେ କଥା ଏଆଇସିସି ନିଷ୍ପତ୍ତି କରିବ, ସେଥିରେ ମୁଁ କ'ଣ କ'ଣ ଦେଲେ କ'ଣ ହେବ ତା'ର କିଛି ଠିକଣା ନାହିଁ। ଯାହାକୁ ନିଷ୍ପତ୍ତି କରିବେ ସେମିତି ମୋର କିଛି ମତ ନାହିଁ, ଯାହାକୁ ନିଷ୍ପତ୍ତି କରିବେ କଂଗ୍ରେସ ଲୋକ, କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ। ଯାହାକୁ ମତ ଦେବେ ସିଏ ହେବ। ବହୁତ ଯୋଗ୍ୟ ଲୋକ ଅଛନ୍ତି କଂଗ୍ରେସ ଦଳ ଭିତରେ, ଯୋଗ୍ୟ ଲୋକ ନାହାନ୍ତି? ସବୁ ଅଯୋଗ୍ୟ ଲୋକ ଅଛନ୍ତି। ଯଦି ବି କାହାକୁ ଥିବ ସେଇଟା କ'ଣ ଆପଣ ପ୍ରେସରେ ମୁଁ କହିଦେବି? ଯିଏ ସମ୍ଭାଳି ପାରିବ ପୁଣି ଆଉ ଦଳଟାକୁ ଆଗକୁ ନେଇପାରିବ ତାକୁ ନିଚେ ଲୋକ ମତ ଦେବେ। ଲୋକମାନଙ୍କର ଯଦି ଆମର କଂଗ୍ରେସ ଲୋକଙ୍କର ସଦ୍ବୁଦ୍ଧି ଥିବ, ଏବଂ ସଦ୍ବୁଦ୍ଧି ଯଦି ଏଆଇସିସି ବାଲାଙ୍କର ଥିବ, ଠିକ୍ ଲୋକ ବାଛି କରିବେ। ସହଯୋଗ ରହିବ, ମୁଁ କଂଗ୍ରେସ ଲୋକ ସହଯୋଗ ରହିବ ନା ଆଉ କ'ଣ ଆଗକୁ ଦଳକୁ ପଳେଇବି?